ଘଟଣା ଥାନା ଭଙ୍ଗାରୁଜା ମାମଲା ପହଞ୍ଚିଲା ରାଜଭବନରେ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ବରିଷ୍ଠ ନାଗରିକ। ଜାତୀୟ ସମ୍ପତ୍ତି ନଷ୍ଟ କରିଥିବା ଅସାମାଜିକ ବ୍ୟକ୍ତିଙ୍କୁ ଜାତୀୟ ଦୋଷୀ କରିବାକୁ ଦାବି। ଆଇନ ଆଖିରେ ଦିନ ଦୀପରେ ଆଙ୍ଗୁଠି ଗେଞ୍ଜିଲେ ସୁଶାନ୍ତ ସିଂ ଆଣ୍ଟି। ଆଇନ ତା ବାଟରେ ଯିବା କଥା କହୁଥିବା ସରକାର ନିରବ କାହିଁକି? ମାଡ଼ ଖାଇଲା ପରେ ନିଶ ମୁଡ଼ି ଶାନ୍ତିରେ ବରଗଡ଼ ଏସ୍ପି। ନଭେମ୍ବର 5 ଅମ୍ବାଭୁନା ଥାନା ଭଙ୍ଗାରୁଜା ଘଟଣାକୁ ଏବେ ମାସେରୁ ଅଧିକ ସମୟ ପୁରିଥିବା ବେଳେ ଏଯାଏଁ ଅଧିକାଂଶ ଅପରାଧୀଙ୍କୁ ଗିରଫ କରାଗଲା ନାହିଁ। ଜାତୀୟ ସମ୍ପତ୍ତିକୁ ନଷ୍ଟ କରିଥିବା ଗୁଣ୍ଡାମାନଙ୍କୁ ଜାତୀୟ ଦୋଷୀ ଭାବେ ଗ୍ରହଣ କରାଗଲା ନାହିଁ। ଯେଉଁଠି ପୋଲିସ ନିଜେ ଅସୁରକ୍ଷିତ, ସେଠି ସାଧାରଣ ଲୋକେ କେମିତି ସୁରକ୍ଷିତ ରହିବେ ବୋଲି ଉଠିଛି ପ୍ରଶ୍ନ। ଆଉ ଏପରି ପ୍ରଶ୍ନ ଉଠାଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଭଟଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ। ଆଉ ସିଧାସିଧା ଭଟଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶରେ ଏଭଳି କାମ ହୋଇଥିବା ହେତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଆଉ ସୁଶାନ୍ତ କେମିତି ସେଠାରେ ଆତଙ୍କ ଚଳାଇଛନ୍ତି, ଆଉ ଥାନା ଭଙ୍ଗାରୁଜା ମାମଲାରେ ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲୁଛନ୍ତି, ଏହି ପ୍ରସଙ୍ଗ ଏବେ ପହଞ୍ଚିଛି ରାଜଭବନରେ। ନଭେମ୍ବର 5 ତାରିଖ ଦିନର ଘଟଣା, ବର୍ତ୍ତମାନ ଏକ ମାସରୁ ଅଧିକ ସମୟ ହେଲାଣି। ଜାତୀୟ ସମ୍ପଦ କ୍ଷତି କରିଥିବାରୁ ଜାତୀୟ ଦୋଷୀ ଆକାରରେ ଘୋଷଣା କରିବା ପାଇଁ ଆମେ ଦାବି ଜଣାଇବା ପାଇଁ ଆସିଥିଲୁ। ଏଣୁ ଥାନାର ଭଙ୍ଗାରୁଜା କରିଥିବା ଉପଯୁକ୍ତ ଦୋଷୀ ତଦନ୍ତ କରି ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ଏବଂ ସେହି ଦୁର୍ଦ୍ଦାନ୍ତ ଗୁଡ଼ିକ ଖୁଲମ ଖୁଲା ବୁଲୁଛନ୍ତି ତାହା ସରକାରଙ୍କୁ ଉଚିତ ପଦକ୍ଷେପ ନେବା ପାଇଁ ନିବେଦନ କରୁ। ଭଟଲିର ସାଧାରଣ ନାଗରିକ, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବା ପରେ ଏବେ ବିଜେଡିର ବାହୁବଳି ବିଧାୟକ ସୁଶାନ୍ତ ସିଂଙ୍କ ପାଇଁ ବଢ଼ିଛି ଅଡ଼ୁଆ। କେବଳ ସୁଶାନ୍ତ ସିଂ ନୁହନ୍ତି, ବରଂ ତାଙ୍କ ନିର୍ଦ୍ଦେଶରେ ଭଙ୍ଗାରୁଜା କରିଥିବା ତାଙ୍କର ସମର୍ଥକଙ୍କ ପାଇଁ ମଧ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଯେବେଠାରୁ ସୁଶାନ୍ତ ସିଂ ଭଟଲି ନିର୍ବାଚନ ମଣ୍ଡଳୀରେ ଲୋକ ପ୍ରତିନିଧି ହୋଇଛନ୍ତି, ତାଙ୍କ ନିର୍ଦ୍ଦେଶରେ ଶାନ୍ତିପ୍ରିୟ ଭଟଲିର ସୁଶାନ୍ତ ସିଂ ଅଶାନ୍ତ ସୃଷ୍ଟି କରୁଛନ୍ତି। କେବଳ ଅମ୍ବାଭୁନା ଥାନା ଭଙ୍ଗାରୁଜା ଘଟଣା ନୁହେଁ, ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟାର ଗୁଡ଼ୁ ମୁସଲିମ ଓ ରାଜା ଖାନ୍ଙ୍କ ପରି ବିବାଦୀୟ ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ସୁଶାନ୍ତ ଆସିଛନ୍ତି ବିବାଦକୁ। ଆଉ ଏବେ ଅମ୍ବାଭୁନା ଥାନା ଭଙ୍ଗାରୁଜା ଘଟଣାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଭଟଲିର ବରିଷ୍ଠ ନାଗରିକ। ସେପଟେ ଥାନାରେ ଜବରଦସ୍ତି ପଶିଲେ, ପୋଲିସକୁ ମାଡ଼ ମାରିଲେ, ତଣ୍ଟି ଚିପି ହତ୍ୟା ଉଦ୍ୟମ ବି କଲେ, ଭଙ୍ଗାରୁଜା ବି କଲେ, ବାହାରେ ଗାଡ଼ିରେ ବସି ସେମାନଙ୍କୁ ଉସ୍କାଉଥିଲେ ନିଜେ ସୁଶାନ୍ତ ସିଂ। ତାହା ସତ୍ତ୍ୱେ କାହିଁକି ସୁଶାନ୍ତ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ। ଆମର ଅମ୍ବାଭୁନା ଥାନା ବ୍ରିଟିଶ ଜମାନାର ଥାନା, ସେ ଥାନାକୁ ପଶିବା ପାଇଁ ଲୋକେ ଡରନ୍ତି। ଆମର ଏରିଆର ଜନପ୍ରତିନିଧି ସେ ଥାନାକୁ ତାର ନିର୍ଦ୍ଦେଶରେ ଭଙ୍ଗାରୁଜା କରିଛି, ସେଥିପାଇଁ ଆମର ସମସ୍ତ ବରିଷ୍ଠ ନାଗରିକ ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଲୁ। ଗଭର୍ଣ୍ଣର କହିଲେ ଆମେ ଡିଜିଙ୍କୁ ଆପଣଙ୍କର ଦାବିପତ୍ର ଦେବୁ, ତାଙ୍କୁ ସବୁ କହିବୁ ବୋଲି କହିଲେ। ଗତ 3 ଦିନ ତଳେ ଯେଉଁ ପୋଲିସ ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗର ପୋଲିସ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରି 22 ଜଣଙ୍କୁ ଆରେଷ୍ଟ କଲା, 102 ଜଣଙ୍କ ନାଁରେ ମାମଲା ଅଛି ଏବଂ 22 ଜଣ ଆରେଷ୍ଟ ହୋଇଛନ୍ତି, ଏବଂ ଯେଉଁ 102 ଜଣଙ୍କର ନାଁରେ ଯେଉଁ ମାମଲା ଅଛି ସେ 102 ଜଣ ଯେଉଁମାନେକୁ ପୋଲିସ CCTV କ୍ୟାମେରାରେ ଦେଖିକି ତାଙ୍କ ନାଁ ସୂଚି କରିଛି ବୋଲି ନିଜ FIR ସ୍ୱୀକାର କରିଛନ୍ତି, କେବଳ ସେଥିରୁ 4 ଜଣଙ୍କୁ ପୋଲିସ ରଖିଛି। ପଟଲିରେ ଆତଙ୍କ ସୃଷ୍ଟି କରୁଛନ୍ତି ସୁଶାନ୍ତ ଓ ତାଙ୍କ ଟିମ୍। ଥାନା ଭଙ୍ଗା ଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବାରେ ସଙ୍ଗୀନ ଅଭିଯୋଗ ରହିଛି ତାଙ୍କ ନାଁରେ। ଏଠି ଭିନ୍ନ ମତ ରଖିଲେ ନାଲି ଆଖି ଦେଖାଇବାକୁ ପଛାଉ ନାହାନ୍ତି ସୁଶାନ୍ତଙ୍କ ସମର୍ଥକ। ହେଲେ କାହିଁକି ତାଙ୍କ ବିରୋଧରେ ଆକ୍ସନ ନେବାକୁ ଡରୁଛି ବରଗଡ଼ ପୋଲିସ? ବିରୋଇନ ପୁରୁଷ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।